Hari Hari Bol, Hari Hari Bol, Bol Hari Bol, Hari Hari Bol, Bol Hari Bol. ଆମେ ନାମ ବିଜ୍ଞାତ କରୁଛୁ ନା ବୋଲ ହରି ମଣିଷ ତ ଦେହାନ୍ତ ହେଇଯାଏ ଉଠାନ୍ତି କ'ଣ କହିଲ ଥରେ କୁହନ୍ତି ହରି ବୋଲ ମନେ ରଖିବ ହରି ବୋଲକେ ଉଠାନ୍ତି କିନ୍ତୁ ଅନ୍ୟ ଯେକୌଣସିରେ ଡବଲ ଲଗେଇବ ମନେ ରଖିଥିବ ଭାଇ ଯେତେବେଳେ କୌଣସି ଶ୍ମଶାନକୁ ଲାସ୍ ଯାଏ ତାର ଶେଷ ଯାତ୍ରାରେ ପ୍ରଥମେ କହନ୍ତି ଉଠାଯିବା ହରି ବୋଲ କହି ଥରେ କୁହନ୍ତି କିନ୍ତୁ ଅନ୍ୟ ସବୁବେଳେ ଦୁଇଥର କୁହନ୍ତି ହରି ହରି ବୋଲ ଭଗବାନଙ୍କ ବିମାନ ଦେଖିବ ଦେଖିବ ଭଗବାନଙ୍କ ବିମାନ ଦେଖନ୍ତି କ'ଣ ହରି ହରି ବୋଲ କାରଣ ଜାଣିବ ଯେ ଗୋଟେ ଥର ହରି ବୋଲ ଆଇଲା ମାନେ କାହାର ବୋଧେ ହରି ବୋଲ ହେଇଗଲା କାର ଯଦି ହରିବୋଲ ହେଇଯାଏ ତ ଥରେ କୁହାଯାଏ ହରିବୋଲ କିନ୍ତୁ ଭଗବାନଙ୍କ ନାମ ହରି ହରି ବୋଲ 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 ହରି ହରି ବୋଲ